ମୋର ତିନ୍ ଟଙ୍କା ଆଠ ନା ହେଉଛେ, ମୁଇଁ କାଇ କର୍ମି ଗୋ, ଇ ଗୁରୁ ଟଙ୍କା ବୁଡ଼େଇ ଦେଉଛେ। ମୋର ବୁଦ୍ଧି ବନା ହୋଇଯାଉଛି, ମୋର ତିନ୍ ଟଙ୍କା ଆଠ ନା ହେଉଛେ, ମୁଇଁ କାଇ କର୍ମି ମୁଇଁ କାଇ କର୍ମି ମା, ମୋତେ ଗୁରୁ ଟଙ୍କା ବୁଡ଼େଇ ଦେଉଛେ। ମୁଇଁ କାଇ କର୍ମି ଗୋ, ମୋତେ ଗୁରୁ ଟଙ୍କା ବୁଡ଼େଇ ଦେଉଛେ। ତାର କଲିଆ ମୁନା ଧରି ସେ ଜଗିଆ ବସି କରି, ତାର କଲିଆ ମୁନା ଧରି ସେ ଜଗିଆ ବସି କରି, ମୋର ପିନ୍ଧିଲା ଶାଢ଼ୀ ବିକି ଦେଉଛେ, ହାଇ ଗୋ ମୋର ପିନ୍ଧିଲା ଶାଢ଼ୀ ବିକି ଦେଉଛେ। ମୁଇଁ କାଇ କର୍ମି ମା, ମୋତେ ଗୁରୁ ଟଙ୍କା ବୁଡ଼େଇ ଦେଉଛେ। କିନୁ ଆଇଲା କେନ୍ତା କରି ମାଇକ୍ରୋ ଫାଇନାନ୍ସ ବୋଲି କରି, ମାଇକ୍ରୋ ଫାଇନାନ୍ସ ବୋଲି କରି, ମା ଭଏନକେ ବସେଇ କରି ଦଶ ଜଣିଆ ଗୁରୁ କରି, ଟଣ୍ଟି ନେଇ ଦେଉଛେ ମାଡ଼ି। ବନ୍ଦନା ପନ୍ଦର ଦିନିଆ, ଏଲେଣ୍ଟି ତିରିଶ ଦିନିଆ, ଏଲେଣ୍ଟି ତିରିଶ ଦିନିଆ, କାନର ଗଲା ନାକର ଗଲା, ଘରେ ମୋର କିଛି ନେଇ ନା, ଘରେ ମୋର କିଛି ନେଇ ନା, ଘରର କୁକୁରା ଚେମ୍ରା ମନେ ସବୁ ସରିଗଲା କୁନେ, ଘରର କୁକୁରା ଚେମ୍ରା ମନେ ସବୁ ସରିଗଲା କୁନେ, ଇଟା ମନେ ମନେ ଚିନ୍ତା ଲାଗୁଛେ, ହାଏ ଗୋ ଇଟା ମନେ ମନେ ଚିନ୍ତା ଲାଗୁଛେ। ମୁଇଁ କାଇଁ କର୍ମି ମା, ମୋତେ ଗୁରୁ ଟଙ୍କା ବୁଡ଼େଇ ଦେଉଛେ। ମୁଇଁ କାଇଁ କର୍ମି ଗୋ, ମୋତେ ସପ୍ତାହ କିଆ ଗୁରୁ ବୁଡ଼ଉଛେ। କେଡ଼େ ସୁନ୍ଦର କୁଲି ଭୂତି କରି କାଉଥିଲି ଖୁସି, ଇଠାନେ ଯାଇଛେ ଫସି, ଗୋଇ ଲାଗ୍ଲୁ ମଜା ରାତି, ବୁଆ ଘରକେ ଯା ବଲ୍ସି, କାଁ ଯେ ହେଲି ବସତି, ଦେଲା ଡେଳା କଲା ଦୁନା, ଦେଲା ଲୋକର କଥା ଶୁନା, ନାଗ କି କଲା ଧମନା, ମୁଡ଼ାହିରେ ସମଲା ରନା, ଭିତରେ ଭିତରେ କରସି କଣା, କଲା କି କଲା ଧମନା, ମୋର ହାତର ଗଲା ଖସି, ମୁଇଁ ଢେଣ ଧରିଛେ ବସି, ମୋର ହାତର ଗଲା ଖସି, ମୁଇଁ ଢେଣ ଧରିଛେ ବସି, ଇଟା ଯୁଗଲ ମାଝି ଇଟା ଲେଖିଛେ, ହାଏ ଗୋ ଇଟା ଯୁଗଲ ମାଝି ହେଟା ଲେଖିଛେ। ମୁଇଁ କାଇଁ କର୍ମି ମା, ମୋତେ ଗୁରୁ ଟଙ୍କା ବୁଡ଼େଇ ଦେଉଛେ। ମୁଇଁ କାଇଁ କର୍ମି ଗୋ, ମୋତେ ସପ୍ତାହ କିଆ ଗୁରୁ ବୁଡ଼ୁଛେ।